ଜଗତନାଥ ଶ୍ରୀ ଜଗନ୍ନାଥ ତୁମ ଚରଣରେ କୋଟି ପ୍ରଣାମ ଜଣାଇ ଆଜି ମୁଁ ମୋର ପ୍ରଥମ ବ୍ଲଗ୍ଟି ଆରମ୍ଭ କରୁଛି। ଭାବିଲି କ'ଣ ବା ବ୍ଲଗ୍ କରିବି, ଘରେ ବସି କ'ଣ କରିବି, ବର୍ଷା ବି ହେଉଥାଏ। ଭାବିଲି ଗାଡ଼ି ନେଇ କୁଆଡ଼େ ଟିକେ ବୁଲି ଆସିଲି ଆଉ ଗାଡ଼ି ନେଇ ବାହାରିଗଲି ବୁଲିବା ପାଇଁ। ଏମିତି ଆଗକୁ ଚାଲିଥାଏ, କିଛି ବାଟ ଗଲା ପରେ ଦେଖିଲି ଗୋଟେ ହାଟ ପଡ଼ିଲା। ହାଟ ଭିତରକୁ ଗଲି ଆଉ ସେଠି ଦେଖିଲି ମାଉସୀମାନେ କ'ଣ ବିକୁଛନ୍ତି। ଯାଇ ମାଉସୀକୁ ପଚାରିଲି, ମାଉସୀ ଏଗୁଡ଼ାକ ସବୁ କ'ଣ ବିକୁଛନ୍ତି? ମାଉସୀ କହିଲେ ମହୁଲି। ମୁଁ କହିଲି ମାଉସୀ ମହୁଲି କ'ଣ? ମାଉସୀ କହିଲେ ତମେ ତ ବାବୁ ସହରରେ ରହିଛ, ଏ ବିଷୟରେ କିଛି ଜାଣିନ। ଏଇଟା ଆମେ ମହୁଲରୁ ଗୋଟେ ପ୍ରସ୍ତୁତ କରୁଛୁ ଯାହାର ନାଁ ମହୁଲି। ମୁଁ କହିଲି ହଉ ମାଉସୀ। ତାଙ୍କ ସହିତ ଟିକେ କଥା ହେଇ ପୁଣି ଆଗକୁ ଚାଲିଲି। କିଛି ବାଟ ଗଲା ପରେ ଦେଖିଲି କିଛି ଲୋକ ଭିଡ଼ ଜମେଇଛନ୍ତି। ଭାବିଲି ଯାଇ ଟିକେ ପଚାରି ବୁଝେ ସେଠି କ'ଣ ହେଇଛି। ସେଠି ଯାଇ ଗୋଟେ ପିଲାକୁ ପଚାରିଲି, ଆରେ ବାବୁ ଏଠି କ'ଣ ଚାଲିଛି? ପିଲାଟି କହିଲା ଆମେ ଗୋଟେ କଲରାପତ୍ରୀ ବାଘ ଧରୁ। ତାପରେ ମୁଁ ଯାଇ କହିଲି ଯାଉଛି ମୁଁ ବି ଟିକେ ଦେଖେ ସତରେ ବାଘ କି ଆଉ କ'ଣ। ଯାଇ ଦେଖିଲି ଆରେ ଇଏ ତ ସତରେ ବାଘଟେ ଆଉ ଲୋକମାନେ ତା କାନ୍ଧରେ ହାତ ପକାଇ ଚାଲିଛନ୍ତି। ମୁଁ ଭାବିଲି ଏହା କେମିତି ସମ୍ଭବ ହେଲା। ଭାଇମାନଙ୍କୁ ପଚାରିଲି, ଭାଇମାନେ କହିଲେ ଏଇ ବାଘଟି ମହୁଲ ଭାଟି ଭିତରକୁ ପଶି ସେଠି ମହୁଲି ପିଇ ଦେଇଛି ଆଉ ମହୁଲି ପିଇଲା ପରେ ସେ ତା ନିଜକୁ ବାଘ ବୋଲି ଜାଣିପାରୁନି।